ଟିକେ ପରିଚୟ ଦେବେ। ମୁଁ ପଦ୍ମଲୋଚନ ସାହୁ। ଏ ତେଲକୋଇ ପ୍ରଖଣ୍ଡର ଯେଉଁ କଳସ ପୂଜନ ଆଉ ନିମନ୍ତ୍ରଣ ଅଭିଯାନ ଯାତ୍ରା ଚାଲିଛି, ତାର ସଂଯୋଜକ ଅଛି। ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା ଆପଣଙ୍କ ତରଫରୁ, ଯେଉଁ ଅକ୍ଷତ କଳସ ଆସିଲା? ଆମର କାର୍ଯ୍ୟକ୍ରମ, ଆମେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ ଏଇ ତେଲକୋଇ ସ୍ଥିତ ହନୁମାନ ମନ୍ଦିରରେ ଆମେ ତାକୁ ପୂଜନ ପାଉଥିଲା ଏବଂ ଆଜି ସକାଳ 9ଟାରୁ ଯଜ୍ଞ ଆରମ୍ଭ ହେଲା, କଳସ ପୂଜନ ଯଜ୍ଞ, ଏବଂ ଯଜ୍ଞ ପାଖାପାଖି 12ଟା ପର୍ଯ୍ୟନ୍ତ ଚାଲିଲା ଏବଂ 12ଟା ପରେ ଜ୍ଞାନ ଯଜ୍ଞ ଆରମ୍ଭ ହେଲା, ଯେଉଁଠାରେ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମାନଗୋବିନ୍ଦ ସାହୁ, ପ୍ରିନ୍ସିପାଲ, ଚାରିଗଡ଼ ମହାବିଦ୍ୟାଳୟ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମ ଜିଲ୍ଲାର ସଂଘ ଚାଳକ ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଜ୍ଞାନଯଜ୍ଞ ପାଖାପାଖି ଘଣ୍ଟେ 20 ମିନିଟ୍ ଚାଲିଲା ଏବଂ ଜ୍ଞାନଯଜ୍ଞ ପରେ, ପ୍ରବଚନ ପରେ ଭାଇମାନେ ସବୁ, ମା ଭଉଣୀ ଯେତିକି ଆସିଥିଲେ, 22ଟି ଯାକ ପଞ୍ଚାୟତର ବିଭିନ୍ନ କୀର୍ତ୍ତନ ମଣ୍ଡଳୀମାନେ ଆସିଥିଲେ, ସେମାନଙ୍କୁ ପ୍ରସାଦ ସେବନ କରାଇ ଦିଆଗଲା ଏବଂ ପ୍ରସାଦ ସେବନ ପରେ ପରେ ଆମେ ଏକ ଶୋଭାଯାତ୍ରାରେ ବାହାରିଲୁ ଏବଂ ଶୋଭାଯାତ୍ରାରେ କୀର୍ତ୍ତନ ମଣ୍ଡଳୀ ଥିଲେ, ରଥ ଥିଲା, ଭାଇମାନେ ସମସ୍ତେ ଥିଲେ। କଳସ ଧରିକିରି ଆମେ ଆଗକୁ ଆଗେଇଲୁ ଏବଂ ଏହି ଶୋଭାଯାତ୍ରା ତେଲକୋଇର ନୀଳକଣ୍ଠେଶ୍ୱର ମନ୍ଦିର, ସମାଗୋଇ କୂଳସ୍ଥ ନୀଳକଣ୍ଠେଶ୍ୱର ମନ୍ଦିରରେ ପହଞ୍ଚିଲା ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଟିମ୍ ମାନେ ସେଇ କଳସକୁ, ଅକ୍ଷତ କଳସକୁ ଆଉ ନିମନ୍ତ୍ରଣକୁ ନେଇ ନିଜ ପଞ୍ଚାୟତକୁ ଗଲେ ଏବଂ ସେମାନେ ତାଙ୍କ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ଏବଂ ପ୍ରତି ଘର ପର୍ଯ୍ୟନ୍ତ ସେଇ ନିମନ୍ତ୍ରଣ ଏବଂ ଅକ୍ଷତକୁ ପହଞ୍ଚାଇବେ, ପ୍ରଭୁ ରାମଙ୍କର 22 ତାରିଖରେ ହେଉଥିବା ପ୍ରାଣ ପ୍ରତିଷ୍ଠା ପାଇଁ ଏବଂ ସେହି ଦିନକୁ ମନେଇବା ପାଇଁ ସେମାନଙ୍କୁ ସୂଚନା ମଧ୍ୟ ପ୍ରଦାନ କରାଗଲା। ଏବଂ ଏହା ଏକ ଭବ୍ୟ କାର୍ଯ୍ୟକ୍ରମ। ଭାରତବର୍ଷର ଆଧ୍ୟାତ୍ମିକ ପୁନରୁତ୍ଥାନ ପାଇଁ ଏହା ଜରୁରୀ ଅଟେ। ତେଣୁ ଏହି କାର୍ଯ୍ୟକ୍ରମ ଆଜି ଏଇଆ ହିଁ ଥିଲା।